ଓଡ଼ିଶାର ଇତିହାସରେ ଜଣେ ସାହସିକ ମହିଳାଙ୍କ ନାମ ସଦା ସ୍ମରଣୀୟ। ସେ ହେଲେ ନନ୍ଦିନୀ ଶତପଥୀ। ସେ ଥିଲେ ଓଡ଼ିଶାର ପ୍ରଥମ ଏବଂ ଏପର୍ଯ୍ୟନ୍ତ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ। ସେ କେବଳ ଜଣେ ରାଜନେତ୍ରୀ ନୁହେଁ, ସେ ଜଣେ ଲେଖିକା ଓ ଅନୁବାଦିକା ମଧ୍ୟ ଥିଲେ। ମାତ୍ର 15 ବର୍ଷ ବୟସରେ ତାଙ୍କର ସାହସ ଦେଖାଯାଇଥିଲା। ସେ ରେଭେନ୍ସା କଲେଜ ଉପରେ ଲାଗିଥିବା ବ୍ରିଟିଶ ଫ୍ଲାଗକୁ ତଳକୁ ଓହ୍ଲାଇ ଦେଇଥିଲେ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, 1972ରେ ଏବଂ ପୁନର୍ବାର 1974ରେ। ରାଜନୀତି ସହିତ ସେ ଜଣେ ଲେଖିକା ମଧ୍ୟ ଥିଲେ। ସେ ଲେଖିଥିଲେ କେତୋଟି କଥା, ସପ୍ତଦଶୀ, ଉତ୍ତର ପୁରୁଷ ଭଳି ପୁସ୍ତକ। ସେ ତସଲିମା ନସରିନଙ୍କ ଫେମସ୍ ବୁକ୍ ଲଜ୍ଜାକୁ ମଧ୍ୟ ଓଡ଼ିଆରେ ଅନୁବାଦ କରିଥିଲେ। ସେ ମହିଳାମାନଙ୍କ ଅଧିକାର ଓ ଡାଉରୀ ପ୍ରଥା ବିରୋଧରେ ଲଢ଼ିଥିଲେ। ସେ ପ୍ରମାଣ କରିଥିଲେ, ସାହସ ଓ ଇଚ୍ଛାଶକ୍ତି ଥିଲେ ଜଣେ ମହିଳା ଇତିହାସ ଲେଖିପାରେ। ଏହି କାରଣରୁ ତାଙ୍କୁ ଓଡ଼ିଶାର ଆଇରନ୍ ଲେଡି ବୋଲି ମଧ୍ୟ କୁହାଯାଏ। ନନ୍ଦିନୀ ଶତପଥୀ, ଓଡ଼ିଶାର ଗର୍ବ।